ବନ୍ଧୁଗଣ, ଆପଣଙ୍କୁ ଏହି ଆସନ୍ତା ରଜ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଯେପରିକି ଆମେ ସମସ୍ତେ ଜାଣନ୍ତି, ଏ ବର୍ଷ ଜୁନ୍ 14 ତାରିଖରେ ପଡ଼ୁଛି ରଜ ପର୍ବ, ତା ସହିତ ଜୁନ୍ 15 ତାରିଖରେ ମଧ୍ୟ ସଂକ୍ରାନ୍ତି ପଡ଼ୁଛି, ତେଣୁକରି ଏହାକୁ ମଧ୍ୟ ରଜ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଏହି ରଜ ପର୍ବ ସାରା ଓଡ଼ିଶାରେ ବହୁ ଆଡ଼ମ୍ବରେ ପାଳନ କରାଯାଇଥାଏ, କିନ୍ତୁ ଏହି ରଜ ସଂକ୍ରାନ୍ତି ଦିନ ଗ୍ରହମାନଙ୍କର ଚାଳନାରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ଏପରି ପରିବର୍ତ୍ତନ ହେତୁ ଏହାର ପ୍ରଭାବ କିଛି ରାଶିମାନଙ୍କ ଉପରେ ଭଲ ପ୍ରଭାବ ପଡ଼ିବ ଏବଂ କିଛି ରାଶି ଉପରେ ଅଶୁଭ ପ୍ରଭାବ ମଧ୍ୟ ପଡ଼ିବ। ଆଉ ଏହି ଗ୍ରହମାନଙ୍କର ପ୍ରଭାବ ହେତୁ ମଣିଷ ଜୀବନରେ ଖୁସି ଏବଂ ଦୁଃଖର ଛାୟା ପଡ଼ିଥାଏ, କିନ୍ତୁ ଏହି ରଜ ସଂକ୍ରାନ୍ତି ଦିନ ପରଠାରୁ ଏହି 5ଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ତେବେ ଆସନ୍ତୁ ଜାଣିନେବା ସେହି 5ଗୋଟି ଭାଗ୍ୟଶାଳୀ ରାଶି ମାନଙ୍କ ବିଷୟରେ। ଜୀବନରେ ଥିବା ସମସ୍ତ ବାଧା ବିଘ୍ନ ଏଡ଼ାଇ ପାରିବେ, ବିବାଦର ସମାଧାନ ହୋଇଯିବ, କଷ୍ଟ ଭୋଗିଲେ ମଧ୍ୟ ଆପଣ ଲାଭବାନ ହେବେ। ବନ୍ଧୁ ବିଚ୍ଛେଦ ଘଟିପାରେ, କିନ୍ତୁ ଆପଣଙ୍କୁ ଏହାଦ୍ୱାରା ଲାଭବାନ ହେବ। ଆର୍ଥିକ ସହଯୋଗ ମିଳିପାରେ, ଯାତ୍ରା ଆଦିରେ ଲାଭବାନ ହୋଇପାରନ୍ତି। ଆପଣଙ୍କର ମନ ପ୍ରଫୁଲ୍ଲ ରହିବ, ପରିବାରରେ ସୁଖ ଶାନ୍ତି ଫେରି ଆସିବ। ଗୃହ କାର୍ଯ୍ୟରେ ମନୋନିବେଶ କରିବେ, କର୍ମଚଞ୍ଚଳ ରହିବେ, ବନ୍ଧୁବର୍ଗରେ ସମ୍ମାନିତ ହେବେ, ସାହାଯ୍ୟ ସହଯୋଗ ମିଳିବ, ଦେବ ଦର୍ଶନରେ ଆନନ୍ଦ ପାଇବେ, ନିଜ କର୍ମରୁ ଆନନ୍ଦ ପାଇବେ, ବିଭିନ୍ନ ଦିଗରୁ ସୁଖ ମିଳିବା ପରେ ଖର୍ଚ୍ଚ ବଢ଼ିବାରୁ ବ୍ୟସ୍ତ ରହିବେ। ରଜ ସଂକ୍ରାନ୍ତି ପରେ ତୀର୍ଥ ଭ୍ରମଣର ଜଗ ରହିଛି, ବନ୍ଧୁମେଳରେ ଦିନ କଟାଇବେ, ବ୍ୟବସାୟରେ ଅଗ୍ରଗତି ଘଟିବ, କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଏବେ ଜାଣିବା ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ କ'ଣ କ'ଣ। ପ୍ରଥମେ ରହିଛି ମେଷ ରାଶି, ସିଂହ ରାଶି, କୁମ୍ଭ ରାଶି, ମୀନ ରାଶି, ମକର ରାଶି। ବନ୍ଧୁଗଣ, ଆପଣ ରଜ ସଂକ୍ରାନ୍ତିରେ ଭଗବାନଙ୍କୁ ଆରାଧନା କରନ୍ତୁ, ଭଗବାନଙ୍କ ମନ୍ଦିରରେ ପୂଜା ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ରଜ ସଂକ୍ରାନ୍ତି ପରଦିନ ଠାରୁ ଆପଣଙ୍କୁ ଶୁଭ ସମାଚାର ମିଳିବ। ବନ୍ଧୁଗଣ, ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି।